ନମସ୍କାର, ଜୟ ଜଗନ୍ନାଥ। ଗେଡ଼ା ଇଜ୍ ବ୍ୟାକ୍ ଚ୍ୟାନେଲ୍ରୁ ମୁଁ ଗେଡ଼ା। ମୋର ଗୋଟେ ନ୍ୟୁଜ୍ ପାଇଛନ୍ତି, କରୋନା ଇଜ୍ ବ୍ୟାକ୍। ଆଜ୍ଞା, ଓମିକ୍ରନ୍ ଉପରେ ଆସିଛି ଏବେ। ଆଜ୍ଞା, ମାନେ କରୋନା ଦେଖିଲେ ଲାଗୁଛି ଆଜ୍ଞା କରୋନା ହେଉଛନ୍ତି ସହିତ ଶକ୍ତିମାନ ସିରିଏଲ୍ ଚାଲିଛି ଆଜ୍ଞା। ଯେମିତି ଶକ୍ତିମାନ ଆଜ୍ଞା ପ୍ରତି ରବିବାର ଗୋଟେ ନା ଗୋଟେ ଭୂତ ନେଇକି ଆସୁଥିଲା, ଯେତେ ମରୁଥିଲା ଆଉ ଗୋଟେ ଆସୁଥିଲା, ସେମିତି ଆସୁଛି ଆଜ୍ଞା। ହେଲେ ଶକ୍ତିମାନ ଦେଖୁଛି, ଆମେ ଛୋଟ ପିଲା ହେଇଗଲୁ। ମୋତେ ଫେର ସ୍କୁଲ କଥା ମନେ ପଡ଼ୁଛି, କାରଣ କରୋନା କେମିତି ନାଁରେ ଆସୁଛି କହିଲେ, ଆଲଫା ବିଟା ଗାମା ଇଟା ଲୋଟା। ତୋର ଝାଡ଼ା ହେଉଛି, ଲୋଟା ନବୁ ନେ ଲୋଟା। ସାର୍, ନବମ ଦଶମ ଶ୍ରେଣୀରେ ପଢ଼ୁଥିଲି ଯେତେବେଳେ ସେ ଟ୍ରିଗୋନୋମେଟ୍ରି, ଥିଟା ବିଟା ଇଟା ସାଇନ୍ ଥିଟା କସିଟା, ଭାବିଲି ଦଶମ ପାସ୍ ହେବ କେବେ ଆସିବନି। ଫେଣେ ମୋତେ ଲାଗୁ କମ୍ବ୍ୟାକ୍ କରିଛି ଆଜ୍ଞା, ଇଟା ଥିଟା ବିଟା ଗାମା ଲୋଟା ଓମିକ୍ରନ୍ ଲାଭଟା ବର୍ବାଦ କରିଦେଲି। ଆମ ଛୋଟ ଛୁଆ ଆଜ୍ଞା ସ୍କୁଲ ଯିବା ଭୁଲିଗଲେଣି, ଲବର୍ମାନେ ପାର୍କ ଯିବା ଭୁଲିଗଲେଣି, ଫିଲ୍ମ ହଲ୍ ବନ୍ଦ ହୋଇଗଲାଣି। ଟିକେ ସମାଜକୁ ଟିକେ ଦେଖେ ଆଜ୍ଞା, ତୋର କଥା କହିବି, ତୁ ଖରାପ ଭାବିବୁନି, ତୁ ସତରେ ଚାଇନା ଛୁଆ। ଚାଇନା ମାନେ ଶୁଣିଥିଲୁ ଦରିଆ ମେଡ଼ାଲ, ସେଇଟା ତୋ ବୋପା ମା' ଠିକ୍ ନାହାନ୍ତି ବେ, ତୋ ବୋପା ମା' ଠିକ୍ ନାହାନ୍ତି। ତୁ ହେଉଛୁ କେଉଁ ଛୁଆ କହିଲୁ, ତୁ ହେଉଛୁ ହଁ ସେଇ ଛୁଆ। ତୁ ଚାଇନା ଛୁଆ ହେଇଥିଲେ କେବେଠୁ ମରନ୍ତୁଣି, କାରଣ ଗୋଟେ ବେଳେ ତୁ ଡେଉଁଛୁ। ଏ ବାବା, ତୁ ଯାହା କହୁଛୁ କହ, ତୁ ଆମ ଇଣ୍ଡିଆକୁ ଆସିନି, ତୁ ଆମ ଓଡ଼ିଶାକୁ ଆସିନି, ଆମ ଓଡ଼ିଶାରେ ଚାକିରି ବାକିରି ନାହିଁ, ତୁ କିଛି ପାଇବୁନି ହେଲା, ଖାଲି ଯୋଜନା ପାଇବୁ ବର୍ବାଦ ହେଇଯିବ, ଓଡ଼ିଶାକୁ ଆସିନି ମୋ ଧନ ତୋତେ ହାତ ଜଡ଼ିଥିଲେ। ତୁ ସେଠାରେ ପଳା ହେଲା, ସେଇଠି ପଳା, ଏଠି କିଛି ପାଇବୁନି, ଚାକିରି ବାକିରି ପାଇବୁନି, ତୁ ପଳା। ତୋତେ କିସ କହୁଛି ହାତ ଜଡ଼ୁଛେ, ବାପା କରୋନା ଟିକେ କର କରୁଣା, ଏଠୁ ପଳେଇ ଯା ବାପା, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ କରୋନା। ମାସ୍ ହଟେଇଦେବି ସାର୍, ଆସୁ ଯଦି ମାସ୍କ ଯଦି ଗଲାଣି, ତ ବୋପା ଠିକ୍ ନାହାନ୍ତି ବା ଚାଲ।